ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ବଣ୍ଡା ଜନଜାତିଙ୍କ ପାଇଁ ଭିନ୍ନକ୍ଷମ ଅଧିକାର ଓ ବିଭିନ୍ନ ଯୋଜନା ସମ୍ବନ୍ଧୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏଠାରେ ବିଭିନ୍ନ ଅଧିକାରୀ ଯୋଗ ଦେଇ ଭିନ୍ନକ୍ଷମଙ୍କ ଅଧିକାର ଓ ଆଇନ ଉପରେ ଆଲୋକପାତ କରିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାର ଭିନ୍ନକ୍ଷମଙ୍କ ପାଇଁ ବହୁ ଯୋଜନା କରିଥିବା ବେଳେ ଏମାନେ କିଭଳି ସରକାରୀ ସୁବିଧାରୁ ବଞ୍ଚିତ ନ ହେବେ ସେଥିପାଇଁ ଏଭଳି ଶିବିରର ଆୟୋଜନ କରାଯାଇଛି। ପ୍ରକୃତରେ ଯେଉଁ ଆମର ଭିନ୍ନକ୍ଷମ ଲୋକମାନେ ରହିଯାଇଥିଲେ, ତ ସେମାନଙ୍କର କେମିତି ଆମେ ସାର୍ଟିଫିକେଟ୍ ସେମାନଙ୍କର କରାଇବୁ, ତ ସେଇ ବିଷୟରେ ଆଜି ବହୁତ ଗୁଡ଼ାଏ ଆଲୋଚନା କଲେ। ତ କେମିତି ଆଗାମୀ ଦିନରେ ବି ଆମର ଏମିତି କ୍ୟାମ୍ପ ହେବ, ତ ଆସିକି ଆମେ ସବୁ ତାଙ୍କର ପଞ୍ଜୀକରଣ କରିକି ଆମେ ଡିଜେବିଲିଟି ସାର୍ଟିଫିକେଟ୍ କରାଇକି ସେମାନଙ୍କୁ ପେନ୍ସନ୍ର ବ୍ୟବସ୍ଥା କରାଇବୁ। ସବୁ ଲୋକଙ୍କୁ କେମିତି ଭାବରେ ତା ଭିତରେ ଯେତେ ଭିନ୍ନକ୍ଷମ ଅଛନ୍ତି ଆମେ ଗୋଟେ ସେନ୍ସସ୍ ମଧ୍ୟ କରିଛୁ, ସେ ରିପୋର୍ଟ ମଧ୍ୟ ଆପଣ ଦେଖିପାରିବେ। କିଭଳି ଭାବରେ ଆମେ ଜିଓ ଏନ୍ଜିଓ ଯେଉଁ କୁହାଯାଏ ସରକାରୀ ଏବଂ ବେସରକାରୀ ସଂସ୍ଥା ଯେଉଁମାନେ ମଧ୍ୟ ଅନେକ କାମ କରୁଛନ୍ତି ଏଠି, ତେଣୁ ସମସ୍ତଙ୍କର ଡାଟାକୁ ମିଳେଇକି ଆମେ ଯେଉଁମାନେ ଭିନ୍ନକ୍ଷମ ରହିଛନ୍ତି ଆମର ଉଦ୍ଦେଶ୍ୟ ହେଉଛି ତାଙ୍କ ପାଖରେ ପହଞ୍ଚିବା। ଏବଂ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି ଯେ ଏଇଭଳି ଲୋକ ଯେଉଁମାନେ ଅଛନ୍ତି ପଛରେ ରହିଛନ୍ତି, ଆଡ଼ୁଆଳରେ ରହିଯାଇଛନ୍ତି, ଲୋକଲୋଚନକୁ ଆସିପାରୁନାହାନ୍ତି, ତାଙ୍କୁ କିଭଳି ଭାବରେ ଆଗକୁ ଆଣିବା, ତାଙ୍କୁ ଆୱେୟାର କରିବା ତାଙ୍କ ଅଧିକାର ବିଷୟରେ, ଏଇଟା ହେଉଛି ଆମ କାମ। ଏବଂ ସେ କିଭଳି ଭାବରେ ସୁଫଳ ପାଇପାରିବେ ସରକାରଙ୍କ ଯେଉଁ ସୋସିଆଲ ୱେଲଫେୟାର ବେନିଫିଟ୍ ରହିଛି ସେଇଟାକୁ ମଧ୍ୟ ଆମେ ଏମ୍ଫାସିସ୍ ଦେବୁ ନିଶ୍ଚିତ ଭାବେ।